ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି ସେଇଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ପାଲଟି ଯାଉଛନ୍ତି ନୃଶଂସ ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବୁଦ୍ଧିବେକ ଶୂନ୍ୟ ହୋଇପଡି ଘଟାଉଛନ୍ତି ନାରପୀୟ କାଣ୍ଡ ମାତ୍ର ଅସୁସ୍ଥ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରିବା ବଦଳରେ ଗୁଣିକାରେ ଚିକିତ୍ସା ପାଇଁ ଭଣ୍ଡଙ୍କ ଦ୍ୱାରସ୍ଥ ହୋଇ ରୋଗୀକୁ ମରଣ ମୁହଁକୁ ଠେଲି ଦେଇ ପରେ ରାଗରେ ନିରୀହ ଲୋକଙ୍କ ଜୀବନ ନେବାକୁ କରୁଛନ୍ତି ମରଣାନ୍ତୀ ସନ୍ଦେହରେ ମରଣାନ୍ତୁ ଅନ୍ଧବିଶ୍ୱାସର ଶିକାର ହୋଇଥିବା ବ୍ୟକ୍ତି ଏଭଳି ଏକ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା ଅଞ୍ଚଳରୁ ସୂଚନା ମୁତାବକ ବିଗତ ଦୁଇ ମାସ ଭିତରେ ରାଜଗୋବିନ୍ଦପୁର ହାଟସାହି ଅଞ୍ଚଳରୁ ଦୁଇ ଜଣ ଯୁବକଙ୍କ ଅସମୟରେ ମୃତ୍ୟୁ ଘଟିଛି ତେବେ ଏନେଇ ସ୍ଥାନୀୟ ଲୋକମାନେ ଡାହାଣୀ ମାରି ଦେଇଥିବା ଭାବି ସନ୍ଦେହ ଭିତରେ ରହି ଭୟରେ ସନ୍ଧ୍ୟା ପରେ କବାଟ କିଣି ଘର ଭିତରେ ରହୁଥିଲେ ଏହାପରେ ଗ୍ରାମର ଜଣେ ବୃଦ୍ଧାଙ୍କୁ ଡାହାଣୀ ବୋଲି ସନ୍ଦେହ ପରି ତାଙ୍କୁ ମରଣାତ କରିଛନ୍ତି ଗାଁବାସୀ ତେବେ ବୃଦ୍ଧାଙ୍କ ଝିଅ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ରାଜଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ରାଜଗୋବିନ୍ଦପୁର ଥାନା ପୋଲିସ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡିଛି

ତାଙ୍କ ଗାଁରେ ତାଙ୍କ ଗାଁରେ ଦେଖିଲେ ମୋତେ କହିକିରି ମାରିଲେ ଏଇଟା ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଗୋଟେ ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା କାରଣ ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ମୁଁ ଭାବୁଛି ଅଭାବ ରହିଯାଇଛି ଯାହାଫଳରେ ଲୋକ ସଚେତନ ହୋଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏସବୁ ଡାହାଣୀ ଭୂତ ଏସବୁ ପ୍ରେତ ଏସବୁ ସନ୍ଦେହ କରିବା ଏକଦମ୍ ଗୋଟେ ମୂର୍ଖାମିର ପରିଚୟ ଏଥିରେ ମୁଁ ମର୍ମାହତ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ ଅବସ୍ଥାରେ ରହିଛି ଯାହାପରେ ସଚେତନତା ଆଦିବାସୀ ଲୋକଙ୍କ ମନରେ ସୃଷ୍ଟି କରାଯାଇ ପାରିନାହିଁ ମୟୂରଭଞ୍ଜରୁ ଘରାମ ବେହେରାଙ୍କ ରିପୋର୍ଟ ଏନ୍ଏନ୍ଏସ୍